ନମସ୍କାର ଦର୍ଶକ ବନ୍ଧୁ ସ୍ୱପ୍ନ ଶୁଆଇ ଦିଏନିର ଆଉ ଏକ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ ଏବେ ସମୟ ମଧ୍ୟରାତ୍ରି ଆଉ ପ୍ରତି ଶନିବାର ମଧ୍ୟରାତ୍ରିରେ ସ୍ୱପ୍ନ ଶୁଆଇ ଦିଏନି କାର୍ଯ୍ୟକ୍ରମରେ ନୂଆ ଓଡ଼ିଶାର ଭବିଷ୍ୟତ ପାଇଁ ଆଲୋଚନା କରିବାର ଏହି କାର୍ଯ୍ୟକ୍ରମ ସ୍ୱପ୍ନ ଶୁଆଇ ଦିଏନି ଦର୍ଶକ ବନ୍ଧୁ ଓଡ଼ିଶା ଆମର ଜନ୍ମଭୂମି ଓଡ଼ିଶା ପାଖରେ ଅମାପ ପ୍ରାକୃତିକ ସମ୍ପଦ ଖାଲି ନାହିଁ ଓଡ଼ିଶାର ବୈଭବଶାଳୀ ଅତୀତ ବି ରହିଛି ଓଡ଼ିଶାର ଅତୀତର ବୈଭବ ଉପରେ ପୁଣି ଲମ୍ବା ଭବିଷ୍ୟତର ସ୍ୱପ୍ନ ଆଜିର ଯୁବପିଢ଼ି ନିଶ୍ଚିତ ଭାବରେ ଦେଖୁଥିବ ଆଉ ଏଇ ଯୁବପିଢ଼ି ସହିତ ନୂଆ ଓଡ଼ିଶାର ଭବିଷ୍ୟତ ସହିତ ନୂଆ ଓଡ଼ିଶାର ଭବିଷ୍ୟତ ଚିନ୍ତା କରିବା ପାଇଁ ଆମର ଶନିବାର ମଧ୍ୟରାତ୍ରିର କାର୍ଯ୍ୟକ୍ରମ ସ୍ୱପ୍ନ ଶୁଆଇ ଦିଏନି ପ୍ରତି ଶନିବାର ମଧ୍ୟରାତ୍ରିରେ ଜଣେ ସଫଳ ଓଡ଼ିଆଙ୍କ ସହିତ ଆପଣମାନଙ୍କର ସିଧା କଥାବାର୍ତ୍ତା କରାଇବାର ଆମର ଏଇ କାର୍ଯ୍ୟକ୍ରମ ଆମର ଅତିଥିଙ୍କୁ ଆପଣଙ୍କ ସହିତ ପରିଚୟ କରିବା ପୂର୍ବରୁ ସ୍ୱପ୍ନ ଶୁଆଇ ଦିଏନି କାର୍ଯ୍ୟକ୍ରମ ବିଷୟରେ ଛୋଟିଆ ସଂକ୍ଷିପ୍ତ ବୃତ୍ତଚିତ୍ର ସ୍ୱପ୍ନ ଶୋଇକି ଦେଖାଯାଏ ନା स्वप्न सुवाई दिए आम ओडिया ना बड़ अभोग आम स्वप्न देख पुरुषार्थ करूना मालिक होगा है नुहे है। दादन खटवा कण ओडिया भाग्य भाग्य को आदरी ने ओडियात्व की तले अमाप खनिज संपद प्रचुर जल संपद विस्तीर्ण बेलाभूमि जंगल संपद ଉର୍ବର ମୂର୍ତ୍ତିକା ପରିଶ୍ରମୀ ମାନବ ସମ୍ବଳ ଏସବୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ପ୍ରାଚୁର୍ଯ୍ୟ ଭିତରେ ଓଡ଼ିଆ କାହିଁକି ଗରିବ କେତେଦିନ ଅନ୍ୟକୁ ଦୋଷ ଦେଇ ଆତ୍ମସନ୍ତୋଷ ପାଇବା ଖାଲି ଭାରତରେ ନୁହେଁ ସମଗ୍ର ବିଶ୍ୱରେ ଆର୍ଥିକ ଦୃଷ୍ଟିରୁ ସମ୍ପନ୍ନ ଭୂଖଣ୍ଡ ହେବାର ସମ୍ଭାବନା ରଖୁଛି ଆମ ଓଡ଼ିଶା ଦେଶ ରାଜ୍ୟ ଓ ସମଗ୍ର ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଶାର ନୂଆ ପିଢି ଯେଉଁମାନଙ୍କୁ ସ୍ୱପ୍ନ ଆସନ୍ତୁ ରାତି ଉଜାଗର ରହି ଆମର ଓ ଆମ ରାଜ୍ୟର ଉଜ୍ଜଳ ଭବିଷ୍ୟତ ପାଇଁ ଚିନ୍ତା କରିବା ଆମର କାର୍ଯ୍ୟକ୍ରମ ସ୍ୱପ୍ନ ସୁଆଇ ଦିଏନି ଦର୍ଶକ ବନ୍ଧୁ ସ୍ୱପ୍ନ ସୁଆଇ ଦିଏନି କାର୍ଯ୍ୟକ୍ରମକୁ ଆପଣଙ୍କୁ ପୁଣି ଥରେ ସ୍ଵାଗତ କରୁଛି ଦର୍ଶକ ବନ୍ଧୁ ଆଜିର କାର୍ଯ୍ୟକ୍ରମର ଯିଏ ଅତିଥି ଅଛନ୍ତି ପ୍ରଥମେ ମୁଁ ତାଙ୍କୁ ଆପଣଙ୍କ ସହିତ ପରିଚୟ କରିବି ଆଉ ଆମ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା ଆମର ଦର୍ଶକମାନେ ଆମର ଭିଡ଼ିଓ କନଫରେନ୍ସିଂରେ ଜୁମ୍ର ଯେଉଁ ଆଇ ଡ଼ି ପାସୱାର୍ଡ଼ ପ୍ରଦର୍ଶିତ କରାଯାଉଛି ତା ମାଧ୍ୟମରେ ଆପଣମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଏବଂ ଅତିଥିଙ୍କ ସହିତ ଏବଂ ଯୋଗ ଦେଇଥିବା ଆମର ଦର୍ଶକମାନେ ପରସ୍ପର ସହିତ ନୂଆ ଓଡ଼ିଶାର ଭବିଷ୍ୟତ ପାଇଁ স্বপ্ন চুৱাই দিয়ে নিৰ আলোচনাৰে অংশগ্ৰহণ কৰোঁ আপোনাৰ আম সৈতে জুম মাধ্যমেৰে যোড়ি হোৱাতো আমাৰ দৰ্শকমান আজি আজিৰ আমাৰ অতিথি মুচয়েপাই নমস্কাৰ দৰ্শকমান আপোনাৰ পৰিচয় কৰিবি দৰ্শক বন্ধু আম সৈত আমাৰ অতিথি ভাৱেৰে আজি যোড়িহৰ ଲଲାଟେନ୍ଦୁ ମହାନ୍ତି ଲଲାଟେନ୍ଦୁ ବାବୁ ଦୀର୍ଘ ପଚିଶ ବର୍ଷ ଧରି ଆମେରିକାରେ ରହୁଛନ୍ତି ଦୁଇ ହଜାର ସତର ଆଉ ଦୁଇ ହଜାର ଉଣେଇଶ ଦୁଇ ବର୍ଷ ଓଡ଼ିଶା ସୋସାଇଟି ଅଫ୍ ଆମେରିକାର ଅଧ୍ୟକ୍ଷ ଭାବରେ କାମ କରିଛନ୍ତି ଆଉ ତାଙ୍କ ନେତୃତ୍ୱରେ ଓଷାର ଚାଳିଶତମ ଆଉ ପଚାଶତମ ଦୁଇଟି ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଛି କେବଳ ଜଣେ ସଫଳ ଓଡ଼ିଆ ନୁହଁନ୍ତି ଲଲାଟେନ୍ଦୁବାବୁ ଆମେରିକାରେ ରହିଛି ଓଡ଼ିଆ ଭାଷା ଓଡ଼ିଆ ସାହିତ୍ୟ ଓଡ଼ିଆ ସଂସ୍କୃତି ଓଡ଼ିଆ ସଂସ୍କାରର ଜଣେ ଟାଣୁଆ ପ୍ରବକ୍ତା ଭାବରେ ଦୀର୍ଘଦିନ ଧରି କାମ କରୁଛନ୍ତି ଆଉ ଓଡ଼ିଶାର ପ୍ରାକୃତିକ ଦୁର୍ବିପାକ ସମୟରେ ଓଡ଼ିଆ ଲୋକ ଅସୁବିଧାରେ ପଡ଼ିଲେ ସବୁ ସମୟରେ ଲଲାଟେନ୍ଦୁବାବୁ ଓଡ଼ିଆ ଲୋକଙ୍କ ପାଇଁ ଦରଦର ସହିତ ନିଜର ସାହାଯ୍ୟର ହାତ ବଢ଼େଇଛନ୍ତି ଏନ୍ ଆଇ ଟି ରାଉରକେଲାର ଜଣେ ସଫଳ ପ୍ରଡ଼କ୍ଟ ଏବଂ ଦୀର୍ଘ ପଚିଶ ବର୍ଷ ଧରି ବାହାରେ ରହିଲେ ମଧ୍ୟ ଓଡ଼ିଶା ସହିତ ଓଡ଼ିଆ ସଂସ୍କୃତି ପରମ୍ପରା ସହିତ ତାଙ୍କର ଭାବାତ୍ମକ ଆବେଗାତ୍ମକ ଯୋଡ଼ି ହୋଇ ରହିବା କମ୍ପ୍ଲିଟ୍ ରହିଛି ଲଲାଟେନ୍ଦୁ ବାବୁ ଆପଣଙ୍କୁ ସ୍ୱପ୍ନ ସୁଆଇ ଦିଏନ୍କୁ ପୁଣି ଥରେ ସ୍ୱାଗତ କରୁଛି ଲଲାଟେନ୍ଦୁ ବାବୁ ଗୋଟିଏ ଆପଣ ସହିତ ଆଲୋଚନା କରିବି ଆଲୋଚନା ପୂର୍ବରୁ ଆମ କାର୍ଯ୍ୟକ୍ରମର ପୃଷ୍ଠଭୂମି ହେଲା ଏହା ଓଡ଼ିଶା ହୁଏତ ଆଜି ଭାରତର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଯେଉଁ ବିକାଶର ବିଭିନ୍ନ ମାପଦଣ୍ଡ ଅଛି ସେଥିରେ ଟିକିଏ ପଛରେ ରହିଛି କିନ୍ତୁ ଯେଉଁ ନୂଆ ଓଡ଼ିଶାର ନୂଆ ପିଢ଼ି ଆସୁଛି ଇଏ ଓଡ଼ିଶାକୁ କେବଳ ଭାରତରେ ନୁହେଁ ଓଡ଼ିଶା ପାଖରେ ଯେଉଁ ଅମାପ ସମ୍ପଦ ଅଛି ଓଡ଼ିଶାର ଜଙ୍ଗଲ ସମ୍ପଦ କୁହନ୍ତୁ ଜଳ ସମ୍ପଦ କୁହନ୍ତୁ ଖଣିଜ ସମ୍ପଦ କୁହନ୍ତୁ ସୁଦୀର୍ଘ ବେଳାଭୂମି କୁହନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶାର ବୁଦ୍ଧିମାନ ପରିଶ୍ରମୀ ମାନବ ସମ୍ବଳ ଅଛି ଇଏ ଓଡ଼ିଶାକୁ ସମଗ୍ର ବିଶ୍ୱରେ ଗୋଟିଏ ଆଗୁଆ ଭୂଖଣ୍ଡ କରିକି ଆଗକୁ ନେବାର ସମ୍ଭାବନା ରଖୁଛି ଏକଥା ବିଶେଷଜ୍ଞମାନେ ମତ ଦେଉଛନ୍ତି ଅତୀତରେ ଆମ ରାଜ୍ୟ ପ୍ରଗତିର ଶୀର୍ଷକୁ ତ ଯାଇଥିଲା ଏହି ରାଜ୍ୟର ଲୋକମାନେ ସାଧବ ପୁଅ ନାଁରେ ସାଉଥ ଇଷ୍ଟ କଣ୍ଟ୍ରିରେ ବେପାର ବାଣିଜ୍ୟ କରି ଓଡ଼ିଶାକୁ ତ ଧନ ଧାନରେ ଭର୍ତ୍ତି କରିଥିଲେ ଆଜିର ଅବସ୍ଥା ହୁଏତ ଆର୍ଥିକ ଦୃଷ୍ଟିରୁ ଓଡ଼ିଶା ପଛେଇ ଥାଇପାରେ କିନ୍ତୁ ଓଡ଼ିଶା ପାଖରେ ଯେଉଁ ସାମର୍ଥ୍ୟ ଅଛି ଯେଉଁ ଶକ୍ତି ଅଛି ପୁଣି ଓଡ଼ିଶାକୁ ଆଗକୁ ନେବା ପାଇଁ ବଡ଼ ସମ୍ଭାବନା ରଖୁଛି ଆମେ ଆପଣଙ୍କ ସହିତ ଆଲୋଚନା କରିବୁ ଆପଣ ପ୍ରାରମ୍ଭିକ ମତାମତ କ'ଣ ଦେବେ ଆପଣ ବ୍ୟକ୍ତିଗତ ଭାବରେ ଓଡ଼ିଶାରେ ପାଠ ପଢ଼ିଲେ ନିଜକୁ ପ୍ରତିଷ୍ଠିତ କଲେ ଆଉ ଓଡ଼ିଶାକୁ ଓଡ଼ିଶାର ନାଁକୁ ବିଦେଶରେ ଆଗକୁ ବଢ଼େଇଲେ ଏବେ ଓଡ଼ିଶା ସହିତ ଆପଣ ଯୋଡ଼ି ହୋଇକି ଅଛନ୍ତି ଆପଣଙ୍କ ସମୟର ଓଡ଼ିଶା ଆପଣ ଛାତ୍ରାବସ୍ଥାର ଓଡ଼ିଶା ଜଣେ ସଫଳ ପ୍ରଫେସନାଲ ଭାବରେ ଆପଣଙ୍କର ଜୀବନ ଓଡ଼ିଶାକୁ ଆପଣ କୋଉ ଦୃଷ୍ଟିଭଙ୍ଗୀରେ ଦେଖୁଛନ୍ତି ଆଉ ଭବିଷ୍ୟତ ଓଡ଼ିଶା ପାଇଁ ଆପଣଙ୍କର ଚିନ୍ତାଧାରା କଣ ରହିଛି ଇଏ ପ୍ରାରମ୍ଭିକ ଆପଣଙ୍କର ମତାମତ କୁହନ୍ତୁ ପୁଣି ଆମେ ଆଲୋଚନାକୁ ଆଗକୁ ବଢେଇବା ଲଳରେ ବାଉ ଧନ୍ୟବାଦ ଦେଖନ୍ତୁ ରାଉରକେଲା ସହରରୁ ବଢିଲି ଆମେ ତିନି ଭାଇ ଗୋଟେ ଭଉଣୀ ବାପା ଗୋଟେ ସାଧାରଣ କର୍ମଚାରୀ ଥିଲେ ରାଉରକେଲା

ପରିସ୍ଥିତି ଯେତେବେଳେ ଅସୁବିଧା ପଡ଼ୁଛି ବର୍ତ୍ତମାନ ଆପଣଙ୍କର ପାଠ ପଢୁଥିବା ଆଉ ଅର୍ଲି ଚାକିରୀ ଜୀବନକୁ ଆପଣ କହୁଥିଲେ ଏବେ ଆପଣ ଓଡ଼ିଶା ସହିତ ବି ଯୋଡ଼ି ହୋଇକି ଅଛନ୍ତି ଏଇ ଯେଉଁ ନୂଆ ଜେନେରେସନ୍ ଆସୁଛି ଆପଣ ଯେଉଁ କହୁଥିଲେ ଆପଣ ଆପଣଙ୍କ ବାପାଙ୍କ ସ୍ୱପ୍ନ ହିଁ ପୂରଣ କରିବା ପାଇଁ ଆପଣ ପାଠ ପଢୁଥିଲେ ଇଏ ଗୋଟେ ଜେନେରେସନ୍ ଥିଲା ଏବେ ଯେଉଁ ନୂଆ ଜେନେରେସନ୍ ଅଫ୍ ଓଡ଼ିଆ ଆସୁଛି ତା ମନରେ ନିଜର ଆସ୍ପିରେସନ୍ ତ ଅଛି ବୋଲି ଆମକୁ ଲାଗୁଛି ନୂଆ ଜେନେରେସନ୍କୁ ଦେଖିଲେ ଆଉ ନିଜର କିଛି କରିବା ପାଇଁ ନିଜ ପସନ୍ଦରେ କରିବା ପାଇଁ ଗୋଟିଏ ଆଗ୍ରହ ଅଛି ଆଉ ଯେଉଁଟାକୁ ସେ କରିବା ପାଇଁ ପରିଶ୍ରମ କରୁଛି ଇଏ ଆପଣଙ୍କର ଅନୁଭବ ହେଉଛି ନା ନାହିଁ ଆପଣ କ'ଣ ଭାବୁଛନ୍ତି

I personally feel You like you need a mentor who can guide you to that particular आई पर्सनाली फिलो क्या जानकारी के समस्ती बड़ भाई नहां समस्ती बड़ भर गुटे गाइड करने लोक अपन देखो जो मैंने गाँव रही कि भोक अच्छी चिंताधारा किमती

ଗୋଟେ କଥା ଦେଖନ୍ତୁ ଗୋଟେ ପିଲା ଯେତେବେଳେ ସ୍କୁଲକୁ ଆସୁଛି ମାନେ ମୁଁ ଓଡ଼ିଶାର ସାଧାରଣ ଲୋକଙ୍କ କଥା କହୁଛି ଓଡ଼ିଶାର ଜିଲ୍ଲାମାନଙ୍କରେ ଗ୍ରାମାଞ୍ଚଳରେ ସେଠି ଆଜି ବି ସରକାରୀ ସ୍କୁଲ ହେଉଛି ସାଧାରଣ ଓଡ଼ିଆ ଘରର ପିଲାର ପାଠ ପଢ଼ିବା ପାଇଁ ଡେଷ୍ଟିନେସନ୍ ସେଠି ତା'ର ସବୁଠୁ ବଡ଼ ଲୋକ ତାକୁ ବୁଝେଇବା ପାଇଁ ହେଲା ତା'ର ଟିଚର୍ ଆପଣ କ'ଣ ଭାବୁଛନ୍ତି ଏଇ ଯେଉଁ କୁହାଯାଏ ଯେ ଓଡ଼ିଶାର ସବୁଠୁ ବଡ଼ ରିସୋର୍ସଟା କ'ଣ ସବୁଠୁ ବଡ଼ ରିସୋର୍ସ ଓଡ଼ିଶାର ସାଧାରଣ ଓଡ଼ିଆ ଘରର ପିଲାର ଇଣ୍ଟେଲେକ୍ଚୁଆଲ୍ କ୍ୟାପାସିଟି ବୁଦ୍ଧି ଓଡ଼ିଶା ଆର୍ଥିକ ଦୃଷ୍ଟିରୁ ପଛୁଆ ଥାଇପାରେ କିନ୍ତୁ ସାରା ଦେଶରେ ଯେତେବେଳେ କମ୍ପିଟିସନ୍ର କଥା ଆସୁଛି ଲଢ଼େଇର କଥା ଆସୁଛି ବୁଦ୍ଧିର କଥା ଆସୁଛି ଓଡ଼ିଶା ପିଲାମାନଙ୍କର ପରଫର୍ମାନ୍ସ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଭଲ ରହୁଛି ଏଇ ଯେଉଁ ସ୍କୁଲମାନଙ୍କରେ ଯେଉଁ ଟିଚର୍ମାନେ ଅଛନ୍ତି ସ୍କୁଲର ଯେଉଁ ପାଠପଢ଼ା ବ୍ୟବସ୍ଥା ଅଛି ଯେଉଁ ନୂଆ ଓଡ଼ିଶା ଗଢ଼ିବା ପାଇଁ ନୂଆ ଓଡ଼ିଶା ଭବିଷ୍ୟତ ପାଇଁ ଏଇ ଜାଗାଟା ତ ହେବ ଏନ୍ତୁଟିଶାଳ ଆଉ ଯେଉଁ ମେଣ୍ଟର କଥା ଆପଣ କହୁଛନ୍ତି ଯେ ଗାଇଡ଼ କଥା କହୁଛନ୍ତି ତା'ର ପରିବାରରେ ଯଦି କେହି ନାହିଁ সেই লোকটা হ'ব ত শিক্ষক নহ'লে সেই স্কুল বাৰিকি বৰ হৈ তাৰ জানে বৰ ভাই বৰ ভইতো গাইড হ'ব নাপ ভাবুচি এইযোৰ আপোনাৰ কথা কওঁ যে হাত ধৰব দৰকাৰ তাক হেণ্ড হোল্ডিং কৰিব দৰকাৰ সেই গ্যপটা ইয়ে স্কুল আকুলৰ আটমছফিঅৰ তাৰ সেই গাপটাৰ পূৰণ কৰি পাৰিব না নাই দেখোন স্কুলে ক' হ'ল

ଅନେକ ଅପର୍ଚ୍ୟୁନିଟି ଅଛି ଆଉ ଏ ଅପର୍ଚ୍ୟୁନିଟିଟା ପିଲାକୁ ଗୁଡ଼ାଏ କାମ କରିକି ଏଣ୍ଟରପ୍ରିନିଓର ହେଇକି ରୋଜଗାର କରିବାର ସମ୍ଭାବନା ଅଧିକା ଦେଇପାରିବ ବଟ୍ ଏଇଟା ହେବ କେମିତି ହେବ କେମିତି ହେଉଛି ଦ୍ୟାଟ୍ ଗୁଡ଼୍ କ୍ୱଶ୍ଚନ କଥା ହେଉଛି ବର୍ତ୍ତମାନ ଆମର ଦେଖନ୍ତୁ ଇଣ୍ଟରନେଟ୍ ବିଗର ରୁ ଆୱାର୍ଟି ପିଲାମାନେ ଏବେ କୋଭିଡ଼ ଟାଇମ୍ରେ ଦେଖୁଛନ୍ତି ଅଧିକା ଅଧା ପିଲା ଏବେ ଇଣ୍ଟରନେଟ୍ ଥ୍ରୁରେ ପଢ଼ୁଛନ୍ତି

बापका स्वप्न पूर्ण करी ए मो स्वप्नटा केमिति हेई पारिबो कोन रूपनबो सेतु ताको टिके मिलिबो अपॉर्चुनिटी टू थिंक निर्देश में आलोचना करिबा लडन बाबू हमरा स जने दर्शक जोडी हिचंती नलिली मैडम नलिनी पटनायक नलिली मैडम कोन हा नमस्कार नमस्कार मैडम हाँ नमस्कार समस्त बहुत से धन्यवाद मते एठी

আচ্ছা মুাছি ব্রহ্মপুর মো ঘর ব্রহ্মপুর আর মো দ্বারা যদি কে পাব কম করে পি সে মতো খুশিরে সে কামটি সমর্পি দেত প্রেসিডেট লে সে যে পিলাটি কেতে হচ্ছে আগুয়া আস্তে হেল্প করি লাগে নিজ ওড়িশার স্কুল পিলা লাইব্রেরি সেসব হবার লাগে তাঁর কেত আগ্রহ অ জাঁচে জানিছে এবে বি গত ফানি সে কোটিয়ে টঙ্কা কলেকশন করি আমার চিফ মিনিষ্টর ফন্ড কু দিয়ে স্কুল ডেভেলপমেন্ট লাগে মো স্কুল প্রোগ্রামে আঠু আহ অধিকা আমি জনক ঠু কশা করে পাব সেটা কহিলে যে পিলা মানুষ গোটে গাইডেন্স দরকার মানে কথা যে পক্ষী উড়ে যেতে দূর সে জানি তহির ব্যবহার সেই স্কুল পিলা মানে যদি জনলে আমা আসছে কি সেইটা আসছে সে কন্টাক্ট করে ইন্টারনেট রে মু ভাবু যে এই যে আমি এই পিলা মানে সব এই রকম আটেম্প নে আমার আসন্বে এটা মু আশা করছি আলাটেন্দু বাবু এর বহুত ইন্টারেস্ট অনেক নিজে ভগবান করতো তা এই আগ্রহটা জারি র

एबकार छुआ लट अफ चैंज वर्तमान सोशल मीडिया छुआ मैंने आगुरी चारि भाई से भू आजिक्सप्रेस असुविधा सुविधा सेयर करेरी इम तेणु मुखि यही जगह रहा मोर गोटे ओडिया सांग ओडिया पिला पुओ बार्ष ब

সেই ভিতৰতহি অনেক বিষয়াহিব নিশ্চিত ভাৱে ইয়ে যোন আমি যোন নোৱাৰিশা কথা কওঁচে তাৰ বিগিনিং তাৰ মূলদু যেতিবলে গোটেই পিলাক আওে তাৰ মনৰ কথা শেয়াৰ কলা ভা গোটেই ব্যৱস্থা তিয়াৰী হ'ব আৰু মাধ্যমেৰে বিভিন্ন কথাৰ যি আলোচনা হ'ব যোন আপোনাৰ মেণ্টৰিং কথা কওঁ তাৰ মনৰ যি প্ৰশ্ন অ যেতবে দুই জন চারিজণ তা ভিতরে আলোচনা করবে তা ন এক্সপ্লোর করা তা বাহার আপনার যে কথা কে বার বর্ষর পিলা আত্মহত্যা করে দেওয়া পর্যন্ত গলা কারণ তার কথা শুণিপা যদি বাপামা শুণলে নি আউ রাস্তা দরকার তার মনর ভাবনা প্রকাশ করা এই যে বিষয় আপনার কুমার ইয়ে আগু গোটে মাস মুভমেন্টে পরিণত করা

ଅନ ଅନବରତ କାର୍ଯ୍ୟ କରୁଛନ୍ତି ମୁଁ ଆପଣ ବର୍ତ୍ତମାନ ରୋଟରୀ କ୍ଲବ କଥା କହୁଥିଲେ ଲାୟନ୍ସ କ୍ଲବ କଥା କହୁଥିଲେ ମୁଁ କଟକର ଗୋଟିଏ କ୍ଲବର ପ୍ରେସିଡେଣ୍ଟ ଅଛି ଆମେ ଚାହୁଁଛୁ ଗାର୍ଲସ୍ ଏମ୍ପାୱରମେଣ୍ଟ ପାଇଁ ଆମେ କେମିତି ତାଙ୍କର ଡେଭଲପମେଣ୍ଟ କରିପାରିବୁ ସେ ବିଷୟରେ ଚିନ୍ତା କରୁଛୁ ଆପଣମାନଙ୍କର କି ପ୍ରକାର ସହାୟତା ରହିପାରିବ ଆମେ ସେଥିପାଇଁ ଆପଣମାନଙ୍କ ସହିତ ଯୋଡ଼ି ହେବାକୁ ଚାହୁଁଛୁ मोबाइल नंबर एवं ईमेल आईडी चैट आई डी आप च बक्स दिवत आम भविष्य आप जोड़ केमती परिबा समस्त मिलमिश से, तो से विषय चिंता करबा धन्यवाद सुबोध बाबू गोटे जिन हमर जते पिला जा कटक किए जा जे जे घर कुछा कुछ दि उपाय जाती छुआ मान को सिय कहे

देखर ओडाइ मातृभूमि से बढ़लु आमर प्रति बहुत आम आदर रही है जेकोसी प्रकार सहायता देपर ओदर पीपुलियर अल से लोका किए जो मिली निश्चित भाव सा यही भाई गोटे स्ट्रंग अपर्चुनिटी आने विल गिव यू मै नंबर उल्फ एंड फाइन हाउ वी कैन डू द गर्ल्स एमपावरमेंट

यू गिव हंड्रेड रुपीज मुझे देख ली से हंड्रेड रुपीज रु मेल मेम्बर को देवे नो ऑफेंस इट्स नॉट बीन स्पेंट तो मुझे देख ली गर्ल्स एंड वुमेन इट गोटे बहुत वैल्यूएबल एंड दे थिंक अबाउट द सोसाइटी दे थिंक अबाउट द फैमिली फर्स्ट आई थिंक दैट इज वेरी इंपोर्टेंट पॉइंट टू मेक श्योर दैट आवर गर्ल्स आवर वुमेन आर एंपावर्ड निश्चित भाव देखो माने जो आप जो যদি মহ মানুহ দায়িত্ব দিয়া যদি অধিকা এফেক্টিভলি কাম কৰো আম ছোচাইটিৰে ঝিয় মানে বহুত বঢ়ি চঢ়িকি কাম কৰিব বাহিচি আপোন পূৰ্ যে কৰোনা সময়ত আমাৰ পিলা মানে আগকু আছিলে খাইপাই দাবক কহিলে কটকৰে দুইটি পিলা সেনে ৰোটি বেংক তিয়াৰী কলে ହ୍ଵାଟ୍ସଆପ୍ ଗ୍ରୁପ କରିକି କଲୋନୀରେ ଲୋକମାନଙ୍କଠୁ ରୋଟି ଫୁଡ଼ କଲେକ୍ଟ କରିକି ତାକୁ ଡିଷ୍ଟ୍ରିବ୍ୟୁସନ୍ର ଗୋଟେ ଅର୍ଗାନାଇଜଡ଼ ମେକାନିଜିମ୍ ତିଆରି କରିଦେଲେ ତାଙ୍କର ବୁଦ୍ଧିରେ ତାଙ୍କର ଇଣ୍ଟରେଷ୍ଟରେ ଆଉ ବାହାରିକି ଖାଇବାକୁ ଏକାଠି କରିକି ସାଧାରଣ ଲୋକଙ୍କୁ ବାଣ୍ଟିବାର ବି ବ୍ୟବସ୍ଥା କରିଦେଲେ ଇଏ ତ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ତ ଗୋଟେ ପ୍ରେରଣା ଦେଉଥିବ ଯେ ସୋସାଇଟିରେ ଗୋଟେ ନୂଆ ଏକ୍ସପେରିମେଣ୍ଟ କରିକି ଜଣେ ଦେବ ତ କେତେ ଦେବ ଯଦି ଭଲ୍ୟୁଣ୍ଟାରିଲି ଖାଇବାକୁ ଏକାଠି କରିକି ବାଣ୍ଟିବାର ବ୍ୟବସ୍ଥା ତିଆରି ହୋଇପାରୁଛି ଗରିବ ଲୋକଙ୍କ ଭିତରେ ଇଏ ବି ତ ଗୋଟେ ମଡ଼େଲ ସୋସାଇଟି ଆଗରେ ପିଲାମାନେ ତ ଠିଆ କରିଦେଇ ପାରିଲେ କଟକରେ ଏକ୍ଜାକ୍ଟଲି चिंताधार डिफरेन्स देखिए लोक चिंताधारा अच्छी क्या हेल्प खाइबाई पे हेल्प पिलाटा को पिला्य कले सीमती स्कूल पढ़ी पार्टी के बैंक एक्जाम से जो अच्छी इच्छा टाइम से आजिकल बहुत लोग बहुत पिलाई बिंताधारा टाइम जो आज रे

ଲୋକମାନଙ୍କ ଭିତରେ ମୁଁ ମୋର ମୂଳ ସହିତ ମୁଁ ମୋ ରୁଟ୍ ସହିତ ମୁଁ ମୋ ଗାଁ ସହିତ ମୁଁ ମୋ ଲୋକାଲିଟି ସହିତ ମୋର କମ୍ୟୁନିଟି ସହିତ ଯୋଡ଼ି ହୋଇକି ମୁଁ ତାଙ୍କୁ କେମିତି ଯେଉଁ ସୋସାଇଟିରୁ ବାହାରିକି ମୁଁ ଆଜି ବଡ଼ ହୋଇଛି ଇଏ ମାନସିକତା ସଫଳ ଲୋକମାନଙ୍କ ମନରେ କେମିତି ତିଆରି ହେବ ଆପଣ ଗୋଟିଏ ଇଣ୍ଟରେଷ୍ଟ ନେଉଛନ୍ତି ସହଯୋଗ କରିବାର ମାନସିକତା ରଖୁଛନ୍ତି ତା'ର କିଛି ଗୋଟିଏ ପ୍ରଭାବ ସୋସାଇଟି ଉପରେ ତିଆରି ହେଉଛି କିନ୍ତୁ ଏଇ ଯେଉଁ ସଫଳ ଲୋକମାନଙ୍କୁ କେମିତି ମୋଟିଭେଟ୍ କରିକି ଯେଉଁ ନୂଆ ଓଡ଼ିଶାର ନୂଆ ଜେନେରେସନ୍କୁ ଆଗକୁ ନେବା ପାଇଁ ଯେଉଁ ବଡ଼ ଭାଇ ବଡ଼ ଭଉଣୀର ଭୂମିକାର ଆବଶ୍ୟକତା ପ୍ରସଙ୍ଗ ଆପଣ ଉଠଉଛନ୍ତି ଏଇଟାକୁ କେମିତି ଗତିକୁ ଅଧିକ ଗତିଶୀଳ କରିହେବ ତାର କିଛି ମଡ଼େଲ ଆପଣ ଭାବିପାରୁଛନ୍ତି ଇଟ୍ସ ବିଗ୍ ଥିଙ୍ଗ୍ ଏଇଟା ଗୋଟେ ବଡ଼ ଜିନିଷ ଅଛି

जो स्कूल को पढ़ी टू गो बैक एंड गिव इट। गिविका लोक नई आमेरिकार लोक नुहत अस्ट्रेलिया अगर जगार स्कूल मान को दवाप देखिए निज स्कूल निज गाँव पानी बढ़े जदि कौन सभी आवश्यकता थाए आ लो वम फरवर्ड बिकज आई ନିଶ୍ଚିତ ଭାବରେ ମୁଁ କିନ୍ତୁ ଆ ସାଙ୍ଗରେ ମୁଁ ଆଉ ଗୋଟେ ଓଡ଼ିଶାର ବଡ଼ ସମସ୍ୟା କଥା ଆପଣଙ୍କ ଆଗରେ ଉଠାଇବା ପାଇଁ ଚାହୁଁଛି ଆପଣଙ୍କର କ'ଣ ମତାମତ ରହିବ ଯେ ସବୁଠୁ ବଡ଼ ସମସ୍ୟା ଏବେ ଉଣେଇଶହ ଛତିଶ ମସିହାରେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଆତ୍ମପ୍ରକାଶ କଲା ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେଲା ଉଣେଇଶହ ଛତିଶରେ ଦୁଇ ହଜାର ଛତିଶ ମସିହାରେ ଓଡ଼ିଶାକୁ ଶହେ ବର୍ଷ ପୁରିବ ଯେଉଁ ଆପଣ କଥା କହିଲେ ଓଡ଼ିଶା ସରକାର ମୋ କଲେଜ ମୋ ସ୍କୁଲ ଏଇ ଯେଉଁ କନସେପ୍ଟ ଆଣିଛନ୍ତି ଓଡ଼ିଶା ସରକାରଙ୍କର ସବୁ ଯୋଜନାରେ ଗୋଟିଏ ମୂଳ କଥା ରହୁଛି ଯେତେବେଳେ ଓଡ଼ିଶା ଦୁଇ ହଜାର ଛତିଶ ମସିହାକୁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ଶହେ ବର୍ଷ ପୂରଣ କରିବ ସେତେବେଳେ ଓଡ଼ିଶା ଗୋଟେ ସବୁଠୁ ପ୍ରଗତିଶୀଳ ରାଜ୍ୟ ହୋଇଥିବ ସେଥିପାଇଁ ସରକାର ସବୁପ୍ରକାର ଯୋଜନା ତିଆରି କରୁଛନ୍ତି ଇଏ ନିଶ୍ଚିତ ଭାବରେ ଗୋଟିଏ ଭଲ ବିଷୟ ଯେ ଶହେ ବର୍ଷ ଆମ ରାଜ୍ୟ ପୂରଣ କରିବ ସେତେବେଳକୁ ଆମର ରାଜ୍ୟଟା ବିକଶିତ ରାଜ୍ୟ ହେବା ଦରକାର କିନ୍ତୁ ଗୋଟିଏ ବିଷୟ ଯେଉଁ ଚିନ୍ତାର ବିଷୟ ମୋତେ ଲାଗୁଛି ଓଡ଼ିଶାରେ ଯଦି ଛତିଶ ମସିହା ମାନେ ଆଜି ଯିଏ ଜନ୍ମ ହେବ ତାକୁ କୋଡ଼ିଏ ବର୍ଷ ହେଲା ଏକୋଇଶ ମସିହା ହେଲା ତାକୁ ପନ୍ଦର ଷୋହଳ ବର୍ଷ ହେଇଥିବ ସେତେବେଳେ ଏବେ ଯାହାକୁ ପାଞ୍ଚ ବର୍ଷ ସାତ ବର୍ଷ ହେଇଛି ସେତେବେଳେ ତାକୁ କୋଡ଼ିଏ ବର୍ଷ ହେଇଥିବ କିନ୍ତୁ ଏବେ ଆଜିର ଯେଉଁ ଚାରି ବର୍ଷ ପାଞ୍ଚ ବର୍ଷ ଛଅ ବର୍ଷ ସାତ ବର୍ଷର ପିଲା ଅଛନ୍ତି ସବୁଠୁ ବଡ଼ ସମସ୍ୟା ହେଲା ଆମର ପିଲାମାନଙ୍କର ଓଜନ ଉଚ୍ଚତା କମ୍ ହୋଇଯାଉଛି ପିଲାମାନେ ଅପପୃଷ୍ଟିର ଶିକାର ହେଉଛନ୍ତି ଯଦି নির্বলিয়া পিলা মানে হেবে যদি এই যে পিলাটা জন্ম হচ্ছে তার ওজন বহু কম রাট মোটালিটি ওষা দেশের টিকি ভালো স্থিতরে না মুখ্যত আম পান পুষ্টি কম রা কার কন সেকর যে শারীরিক বৃদ্ধি হোনি আনসিক বৃদ্ধি হোনি যদি আমি চিন্তা করুচে ছশ মশা আমি সবুপ্রকার ব্যবস্থা করুছে, ওড়শা ভারতের বহু বড়িয়া হব কিন্তু যদি আমা মানে নির্বা হয়ে যাবে যদি নির্বিয়া হওয়ার কারণর অপপৃষ্টি কারণর বুদ্ধি তাঁকর ডেভেলপ হব তো অল্টিমেটলি যে জায়গায় আমি পচাব চাহচে সে জায়গা কু পচি পাই ইয়ে যে কমপ্লিকেসি ভিতরে অপন কমিটি দেখুম মতো ଜଣେ ସାମ୍ବାଦିକ ହିସାବରେ ଓଡ଼ିଶାକୁ ମୁଁ ବାରମ୍ବାର ବୁଲିକି ଓଡ଼ିଶାର ପ୍ରସଙ୍ଗ ଉପରେ ଲେଖୁଥିବା ଜଣେ ବ୍ୟକ୍ତି ହିସାବରେ ମୋତେ ଯଦି କହିବ ଯେ ଓଡ଼ିଶାର ସବୁଠୁ ବଡ଼ ସମସ୍ୟା କ'ଣ ବଡ଼ ସମସ୍ୟା ମୋତେ ଲାଗୁଛି ଆମର ଯେଉଁ ନୂଆ ଜେନେରେସନ୍ ଆସୁଛି ତାଙ୍କ ଭିତରେ ପୁଷ୍ଟିର ଅଭାବ ଆଉ ଯେଉଁ ଶିକ୍ଷା ସ୍ୱାସ୍ଥ୍ୟ ଆର ବ୍ୟବସ୍ଥାରେ ଆମର ଯେଉଁ ଅପହଞ୍ଚ ଏରିଆ ଅଛି ଆମର ଯେଉଁ ଏରିଆକୁ ପ୍ରଶାସନ ବିକାଶ ଟିକେ ପହଞ୍ଚିବାରେ ବିଳମ୍ବ କରୁଛି ଇଏ ସବୁଠୁ ବଡ ଆହ୍ୱାନ ଭାବରେ ଠିଆ ହବ ଆପଣ କଣ ଭାବୁଛନ୍ତି ଦେଖନ୍ତୁ ଏଇ ଯୋଉ ଜିନିଷଟା ଆପଣ କହିଲେ ମୋର ତା ଉପରେ ଅଭିଜ୍ଞତା ନାହିଁ ଏଇଥିପାଇଁ କି ବର୍ତ୍ତମାନ ସିଚୁଏସନରେ ଯୋଉ ମୋର୍ଟାଲିଟି ରେଟ କି ଆପଣଙ୍କର ହେଲ୍ଥ କଣ୍ଡିସନ କେତେ ଦୂର ଯାଇଛି କେତେ ଦୂର ଏଫେକ୍ଟ କରୁଛି ମୁଁ ସେ ବିଷୟରେ ଜାଣିନି ବେଶୀ ତେଣୁ ମୁଁ କିଛି କହିବା ବି ठीक हम ना कि आप पॉइंट आउट करलसो भेरी क्लोजली आसोसीयटेड विथ आम गोटे हेल्थ एंड ओलनेट गोटे ग्रुप अच्छी सोसायटर जोटा कि बर्तमान कॉविडपलु बर्तमान उइंग टू फाइंड दिशा क्या आमशाई कर दिस् इज समिंगत पॉइंट आउट कल मुझे आउ थे कथबार्ता करी तार्स आई ଦେଖନ୍ତୁ ଗୋଟେ ଗୋଟେ ଉଦାହରଣ ଦୃଷ୍ଟିରୁ ମୁଁ କହୁଛି ଆପଣଙ୍କୁ ଆପଣ ଜାଣିଥିବେ ଆମର କୋରାପୁଟ ଜିଲ୍ଲାରେ ତିନି ଚାରି ବର୍ଷ ପୂର୍ବରୁ ଜାପାନିଜ୍ ଏନ୍ସେଫୋଲାଇଟିସ୍ ଯେଉଁ ଜାପାନୀ ଜ୍ୱର ବୋଲି ଆମେ କହୁଛୁ ଏଠି ଶହ ଶହ ସଂଖ୍ୟାରେ ପିଲାଙ୍କର ମୃତ୍ୟୁ ହେଲା ଗୋଟେ এণ্ডামিক ষ্টেজে পহঁচিলা বহুত পিলা জাপানী জ্বৰ হ'ল পিলা মানে মৰিগলে যেতিবলে আমি ডাক্তৰমান বুজিবেষ্টা কলো যে পিলা এতিয়ে সংখ্যাৰে মৰিলে কাচি ঔষধ ট্ৰিটমেণ্ট দ্বাৰা ক'ত তুমি ভাল কৰা যায় পাৰিলানি চেবাৰে ডাক্তৰমানকৰ কথা যে এই যে পিলা মানে মৰিলে সুৰু অধিকা এতিয়া দুৰ্বল ঠাই ଏତେ ଅପପୃଷ୍ଟିର ଶିକାର ଥିଲେ ତାଙ୍କୁ ଯେତେବେଳେ ହାୟର ଆଣ୍ଟିବାୟୋଟିକ୍ ଦିଆଯିବ ଇଞ୍ଜେକ୍ସନ୍ରେ ସେମାନେ ତାକୁ ଟଲରେଟ୍ କଲେ ତ ସେମାନେ ଭଲ ହେବେ ଯେତିକି ରୋଗ ପାଇଁ ଯାହାଙ୍କର ଡେଥ୍ ହେଲାନି ଅଧିକା କାରଣ ହେଲା ଯେ ସେମାନେ ମେଡ଼ିସିନ୍କୁ ଟଲୋରେଟ୍ କରିବା ପୋଜିସନ୍ରେ ରହିଲେନି ତାଙ୍କ ବଡ଼ି ପରମିଟ୍ କଲାନି ଇଏ ଆପଣମାନେ ଯେତେବେଳେ ଓଡ଼ିଶା କଥା ଚିନ୍ତା କରୁଛନ୍ତି ମୁଁ ଓଡ଼ିଶାର ଗାଁ ଗଣ୍ଡାକୁ ବୁଲିକି ଓଡ଼ିଶା ସମସ୍ୟାକୁ ଆଖିରେ ଦେଖିକି ଦୀର୍ଘ ଦିନ ହେଲା ଆଉ ଉପରେ ଲେଖୁଛି ଇଏ ଜାପାନୀ ଜରର ଉଦାହରଣ ଆପଣଙ୍କ ଆଗରେ ଏଇଥିପାଇଁ ଦେଉଛି ଆପଣ ଯେଉଁ ପ୍ରସଙ୍ଗ କହିଲେ ଯେ ଏଇ ଯେଉଁ ବିଷୟ ଉପରେ ଆପଣ ଯେଉଁ ହେଲ୍ଥ ଆଉ ୱେଲନେସ୍ ଗ୍ରୁପ୍ ଅଛି ଆଉ ଉପରେ ଚିନ୍ତା କରିବ ଓଡ଼ିଶାରେ ପୁଷ୍ଟି ଇଏ ସବୁଠୁ ବଡ଼ ସମସ୍ୟା ଆପଣ ବୋଧେ ଏ ନାଁ ଶୁଣିଥିବେ ଯାଜପୁର ଜିଲ୍ଲାରେ ନଗଡ଼ା ବୋଲି ଗୋଟିଏ ଗାଁ ଥିଲା ନଗଡ଼ା ଗାଁର ଶିଶୁ ମଡ଼କ ପଡ଼ିଲା ଶିଶୁ ମଡ଼କ ଏଇଥିପାଇଁ ପଡ଼ିଲା ପିଲାମାନଙ୍କୁ ସେଠି ତ ଚାଉଳ ମିଳୁଛି ଯଦି ଖାଲି ପଖାଳ ଭାତ ମିଳିବ ଖାଇବା ପାଇଁ ପିଲାମାନଙ୍କର ସ୍ୱାସ୍ଥ୍ୟରେ ବିକାଶ ହେଲାନି ଆଉ କମ୍ ଏଜ୍ରୁ ବାହାଘର ସେଠି ସବୁଠୁ ହେଲା ବଡ଼ ସମସ୍ୟା ଯେତେବେଳେ ଗୋଟିଏ ଝିଅକୁ ଷୋହଳ ବର୍ଷ ହେଉଛି ସେତେବେଳେ ସିଏ ତା'ର ଛୁଆ ଜନ୍ମ କରିସାରୁଛି ଆଉ ବର୍ଷେ ପରେ ଆଉ ଗୋଟିଏ ପିଲା ଜନ୍ମ ଇଏ ଓଡ଼ିଶାର ପଛୁଆ ଅଞ୍ଚଳରେ ଆଦିବାସୀ ଅଞ୍ଚଳରେ କମ୍ ବୟସରେ ବାହାଘର ହେବା ପିଲା ଜନ୍ମ ହେବା ଇଏ ବି ଓଡ଼ିଶାର ଯଦି ସାମାଜିକ ସମସ୍ୟା କୁହାଯିବ ଆଉ ପ୍ରଗତି ପାଇଁ ପିଲାମାନଙ୍କର ବିକାଶ ପାଇଁ ବଡ଼ ସମସ୍ୟା ଏହାକୁ ମଧ୍ୟ କୁହାଯିବ ଆପଣ ଆଉ ଉପରେ କ'ଣ ମତ ରଖିବେ

এ দুই চার বর্ষ পূর্ব কিছু কনসর্ণ লোক মানে গোটে মুভমেন্ট আরম্ভ করে নূয়া ওষা নির্মাণ অভিযান যো থেকে বিষয় সামনাক আসুছিল ওড়িশার সমস্যা কুনেকি আপনার যে কেছেন যে মেটরিং ইয়ে মেটরিং গোটে বিষয় আসুছিল আউ গোটে বিষয় আসুটা যে যদি আমার গর্ভবতী মহিলা ও পিলা দুই জনক সুস্থ করেদে পারা তাহলে ଓଡ଼ିଶାର ଗୋଟେ ବଡ଼ ମଙ୍ଗଳ ହେବ ଆଉ ସେଥିପାଇଁ ଗର୍ଭବତୀ ମହିଳାକୁ ଗର୍ଭ ଧାରଣରୁ ପିଲା ଜନ୍ମ ଆଉ ପିଲାକୁ ତିନି ଚାରି ବର୍ଷ ହେବା ପର୍ଯ୍ୟନ୍ତ ଯଦି ଭଲ୍ୟୁଣ୍ଟାରିଲି ଭଲ ସୁଷମ ଖାଦ୍ୟ ଯୋଗାଇ ଦିଆଯାଇପାରିବ ସରକାରଙ୍କ ଯୋଜନାରେ ତ ଅଛି କିନ୍ତୁ କେବଳ ସରକାର କ'ଣ ସବୁ ଦାୟିତ୍ୱ ନେବେ ଆଉ ସୋସାଇଟିର କିଛି ଦାୟିତ୍ୱ ନାହିଁ ସମାଜରେ ଯେଉଁମାନେ ରୋଜଗାର କରୁଛନ୍ତି যোন গৰীব লোক অহা বিচেষ কৰি এসপেকটেড মদৰ আও নিউবৰ্ণ বেবী এমানকৰ খাদ্য বিষয়ৰে যদি চিন্তা কৰা যাব তড়াৰে যি স্বাস্থ্য হেল্থ সমস্যা তিয়াৰ হ'ল প্ৰাৰম্ভিক দিনৰে তুমি এড়া যাব আপোন ভাবু নাথাকে যে আপোন ভা লোক যাতে বাৰে ৰ আশাৰেবিনে ৰো মানৰ ଆର୍ଥିକ କ୍ଷମତା ଅଛି ସେମାନଙ୍କର ଯଦି କେଉଁ ଜାଗାରେ ବଡ଼ ଇଣ୍ଟରଭେନସନ୍ କଲେ ଓଡ଼ିଶାର ସବୁଠୁ ଭଲ ହେବ ସେଇଟା ହେଉଛି ଗର୍ଭବତୀ ମହିଳା ଆଉ ନ୍ୟୁବର୍ଣ୍ଣ ବେବି ଏମାନଙ୍କର ଯତ୍ନର ବ୍ୟବସ୍ଥା ଆଉ ତାର ପ୍ରାଇମେରୀ ଆବଶ୍ୟକତା ହେଉଛି ଯେ ଗର୍ଭବତୀ ମାଆକୁ ଭଲରେ ଖାଇବାକୁ ଦିଅ ସିଏ ଯେତେବେଳେ ତା ଛୁଆକୁ ଖାଇବାକୁ ଦେବ সন্যপান করাইব তা ছুয়া সুস্থ হব আুয়া তিন চারি বর্ষ পাঁচ বর্ষ হওয়া পর্যন্ত মাও ও খাইবার যদি যতন নিয়ে যাব আসে টিকি স্বচ্ছতা ভিতরে রহবে ক্লিনেস ভিতরে রহবে তাহলে ওড়শার অর্থনীতি বড় সাহায্য হব কারণ যেতবে ঘর পিলার দেহ খারাপ হচ্ছে মহিলার দেহ খারাপ হাউছি অর্থনীতি খারাপ হচ্ছে ଆଉ ପରିବାରର ରୋଜଗାରଟା ବି ସେଇଥିରେ ଖର୍ଚ୍ଚ ହେଇଯାଉଛି ଆପଣ କ'ଣ ଭାବୁଛନ୍ତି ଇଏ ଯେଉଁ ନୂଆ ଓଡ଼ିଶା ପାଇଁ ସବୁଠୁ ବଡ଼ ଆବଶ୍ୟକତା ନୂଆ ଜେନେରେସନ୍ ଯିଏ ଆସୁଛି ମାଆ ଆଉ ଛୁଆର ବଡ଼ ଯତ୍ନ ସରକାରଙ୍କ ସ୍ତରରେ ତ ହେବା ଉଚିତ ପଲିସି ଲେବୁଲରେ କ'ଣ ହେବ ସିଏ ତ ଗୋଟିଏ କଥା କିନ୍ତୁ ସୋସାଇଟି ଆଗକୁ ଆସିବା ଦରକାର ପ୍ରଥମ କାମ ଏଇଟା ଯଦି କରାଯିବ ଓଡ଼ିଶାର ଅର୍ଥନୀତିକୁ ବି ବଡ଼ ସାହାଯ୍ୟ ହେବ ଆପଣ କ'ଣ ଭାବୁଛନ୍ତି ଏଇଟା ଆପଣ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ କହିଲେ गवर्नमेंट बहुत किछि सब किछ त करि परिवोनी ता देरे से सोसाइटी है टू कम पीपल जो बड़ा बड़ा चुट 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 से माने सोशियली सोसाइटीस डेवलप डेवेलप होइ जैछेंती बडा परिस्थिति बडा पोजीशन रे रहइछेंती दे हैव ए कैपेबिलिटी टू शेयर इवन मु देखिछि ए कते जाएगे एक्सपीरियंस रे छोटो छोटो अल्प काम करछेंती कम तक धर्मा चूटा आपण कहिले सोसाइटी हस टू कम फॉरवर्ड फॉर दिस ओडिसा इज वेरी इंपोर्टेंट आजि हमें कथा होतलु भगवान ठाकुर कोण गवर्नमेंट समस्तिन कु खाइबा दउची हॉस्पिटल पकरि कोविड टाइम सोमवार तर हम आ आलोचना करिबा नलिली मैडम आ किछ कहियाकु चाहुचंती नलिली मैम कहत पुनी हमें कथा को आगो बडवा नलिली

বহুত যোজনা অ খাদ্য পহঁচা গৰ্ভৱতী মহিলা কোনো খাদ্য পহঁচাই পিলা মানে খাদ্য পহাই অংগনবাড়ীৰে খাইবাৰ ব্যৱস্থা পুষ্টিকৰ ব্যৱস্থা কৰিব ইজনা সত্বে বিচাৰে অপপৃষ্টি সবুঠু বৰ সমস্যা মু যেতি জাপানী জ্বৰৰ উদাহৰণ দেউলি কাকি পিলা মানে মৰিগলে এই মৰিলে নি কি ৰোগা বহুত বড়া কিন্তু ସେ ପିଲାମାନଙ୍କର ସ୍ୱାସ୍ଥ୍ୟର ଅବସ୍ଥା ଯେଉଁଟା ଥିଲା ସେମାନେ ହାୟର୍ ଆଣ୍ଟିବାୟୋଟିକ୍କୁ ଟଲୋରେଟ୍ କରିବା କଷ୍ଟ ଥିଲା ସରକାରଙ୍କର ସବୁ ଯୋଜନା ଅଛି ଯୋଜନା ସତ୍ତ୍ୱେ ବି ଆମର ପିଲାମାନଙ୍କର ଜନ୍ମର ଓଜନ ଓଡ଼ିଶାରେ ନ୍ୟାସନାଲ୍ ଆଭରେଜ୍ଠୁ ବହୁତ କମ୍ ଅଛି ସ୍ପେଶାଲି ଆମର ଟ୍ରାଇବାଲ୍ ଏରିଆରେ ମାଲକାନଗିରି ନବରଙ୍ଗପୁର କୋରାପୁଟ ରାୟଗଡ଼ା ନୂଆପଡ଼ା কেউঝৰ ময়ুৰভঞ্জ সুন্দৰগড় ইয়ে যোন জিলা গুড়াক ৰে চবু জিলাৰে আমাৰ পিলাংৰ বয়স অনুসাৰে ওজন আৰুজন অনুসাৰে উচ্চতা ইয়ে দুইটা নাচনাল আভৰেজটো বহুত তলে ৰ চৰকাৰৰ সবু যোজনা সত্বে বি ই হ'ল ওড়িশাৰ সত যুৰ জিলা হ'ল ওড়িশাৰ খনিজ সম্পদৰে ভৰপূৰ ଇଣ୍ଡଷ୍ଟ୍ରିଆଲି ପ୍ରୋଗ୍ରେସ୍ ସି ଜିଲ୍ଲା କିନ୍ତୁ ଏଇ ଜିଲ୍ଲାରେ ନଗଡ଼ା ତ ଅଛି ଶିଶୁ ମଡ଼କ ଯଦି ଗତ ଆଠ ଦଶ ବର୍ଷରେ ନ୍ୟାସନାଲ ନ୍ୟୁଜ୍ର ହେଡ଼୍ଲାଇନ୍ ହେଇଛି ଇଏ ତ ହେଉଛି ନଗଡ଼ା କାରଣରୁ ନଗଡ଼ାରେ ଅପପୃଷ୍ଟି କାରଣରୁ ଗୋଟିଏ ଗାଁର ପନ୍ଦର ସତର ପିଲା ମରିଗଲେ ମାସେ ଭିତରେ ଯେତେବେଳେ ଜଣାପଡ଼ିଲା ସେ ଗାଁକୁ ଅଙ୍ଗନବାଡ଼ି କାମ କରୁନି ମାନେ ଅଙ୍ଗନବାଡ଼ି କାମ କରୁନି ଆଶା ଦିଦି ପାହାଡ଼ ଚଢ଼ିକି ସେ ଜାଗାରେ ପହଞ୍ଚୁନାହିଁ ସେ ଜାଗାକୁ ଯିବାକୁ ହେଲେ ରାସ୍ତା ନଥିଲା ଏବେ ସରକାର ରାସ୍ତା କରିଛନ୍ତି ଗତ ଚାରି ପାଞ୍ଚ ବର୍ଷ ହେଲା କିନ୍ତୁ ପୂର୍ବରୁ ଚାଉଳ ନେବାକୁ ହେଲେ ଲୋକମାନଙ୍କୁ ପନ୍ଦର କିଲୋମିଟର ଓହ୍ଲେଇକି ତଳୁକୁ ଆସିକି ଭାରରେ କାନ୍ଧେଇକି ଚାଉଳ ନେବାକୁ ପଡ଼ୁଥିଲା ନଗଡ଼ାକୁ ତଳ ନଗଡ଼ା ଉପର ନଗଡ଼ା ମଝି ନଗଡ଼ା ଏଇ ଯେଉଁ ଗାଁ ଗୁଡ଼ାକ ରହିଲା ଓଡ଼ିଶାରେ ଏମିତି ଇନ୍ ଆକ୍ସେସେବୁଲ ଗାଁ ଅଛି ଯେଉଁଠି ଆଶା କର୍ମୀ ତ ଅଛନ୍ତି ଯେତେବେଳେ ବର୍ଷା ଦିନ ହେଇଯିବ ସେ ରାସ୍ତାଟା ନଈ କାରଣରୁ କଟ ଅଫ୍ ହୋଇଯିବ ସେଠିକି ଆଉ ଯିବାର କିଛି ବ୍ୟବସ୍ଥା ରହିବନି ଯେମିତି ଇଏ ଗତ ପୁରୁଣା କଥା ଦଶ ବର୍ଷ ତଳର ପୁରୁଣା କଥା ପନ୍ଦର ବର୍ଷ ତଳର ପୁରୁଣା କଥା କାଶୀପୁରରେ ଲୋକମାନେ ଆମ୍ବ ଟାକୁଆ ଖାଉଥିଲେ ଭାତ ନାହିଁ ଆମ୍ବ ଟାକୁଆକୁ ଶୁଖେଇକି ଆମ୍ବ ଟାକୁଆ ଭିତରେ ଯାଉ କରିକି ତାକୁ ଯେତେବେଳେ ଖାଇବେ ସେତେବେଳେ ଫଙ୍ଗସ୍ ହେବ ଯେତେବେଳେ ସେଇଟା ଇନଫେକ୍ସନ୍ ହେବ ସେଇଟା ମହାମାରୀର ରୂପ ନେଉଥିଲା ସେ ସମୟକୁ ତ ଆମେ ଓଭରକମ୍ କରିକି ସରକାରଙ୍କ ଯୋଜନା ହେଉ ବିକାଶ ପହଞ୍ଚୁ ସେ ଜାଗାରେ ତ ଆମକୁ ରିଲିଫ୍ ମିଳିଲାଣି କିନ୍ତୁ ଆଜି ଦିନରେ ସରକାରଙ୍କର ସବୁ ଯୋଜନା ଥିଲା ପରେ ବି ଓଡ଼ିଶାରେ ଅପପୃଷ୍ଟି ରିଅଲିଟି ଇଏ ସରକାରଙ୍କ ରିପୋର୍ଟରେ ବି ସତ ସରକାରଙ୍କର ଇଣ୍ଟରଭେନସନ୍ ଅଛି ତାପରେ ବି ସମସ୍ୟା ହେଉଛି ଯେଉଁ କଥା ଆମେ କଥା ହେଉଥିଲୁ ସବୁର ସମସ୍ୟାର ସମାଧାନ ସରକାର ଖର୍ଚ୍ଚ କରିଲେ ହେବ ତ ଏଠି ଜରୁରୀ ନାହିଁ ସୋସାଇଟି ଯଦି ଗର୍ଭବତୀ ମହିଳା ଆଉ ପିଲା ଆଙ୍କ ପାଇଁ ଯଦି ଏଫର୍ଟ ଲଗାଇବ ନିଜ ପକେଟର ପଇସା ଖର୍ଚ୍ଚ କରିବ ତାହେଲେ ଓଡ଼ିଶାର ଲୋକମାନଙ୍କର ଯେଉଁ ସବୁଠୁ ଅଧିକ ଅର୍ଥ ସ୍ୱାସ୍ଥ୍ୟରେ ଅଧିକା ଖର୍ଚ୍ଚ ହେଉଛି ସେଇଟା ତାଙ୍କର ସେଭିଙ୍ଗ ହେବ ଯେଉଁଟା ଅନ୍ୟ କାମରେ ସେମାନେ ଲଗେଇ ପାରିବେ ମୁଁ ଏଇ କଥା କହିବାକୁ ଚାହୁଁଥିଲି ମ୍ୟାଡ଼ାମ ଆପଣ ଯାହା କହିଲେ ସତକଥା କହିଲେ କିନ୍ତୁ ଗୋଟେ ଜିନିଷ ହେଉଛି ଆପଣ ଯେତେବେଳେ ଗୋଟେ ସାମ୍ବାଦିକ ଅଛନ୍ତି ଏଇ ଯେଉଁ ନ୍ୟୁଜ୍ଟା ମୋତେ ଏବେ କହିଲେ ମୁଁ ଦୂରରେ ରହିଲି ସେଥିପାଇଁ ଜାଣିନି

ସରକାରଙ୍କର ଯୋଜନା ସଫଳ ହେବାକୁ ହେଲେ ଲୋକଙ୍କ ପାର୍ଟିସିପେସନ୍ ତ ବହୁତ ଜରୁରୀ ଗୋଟିଏ ସମୟ ଥିଲା ଯେଉଁ ଏନ୍ଏଫ୍ଏସ୍ଏ ଏନ୍ଏଫ୍ଏସ୍ଏ ପୂର୍ବରୁ ମାନେ ରିହାତି ଚାଉଳ ଯେଉଁ ମିଳୁଥିଲା ଟେକ୍ନୋଲୋଜି ଯେତେବେଳେ ବ୍ୟବହାର ହେଉନଥିଲା ଚାଉଳ ବାଟ ମାରଣା ହେଇଯାଉଥିଲା ଏବେ ଯେତେବେଳେ ଟେକ୍ନୋଲୋଜି ଚାଲିଲା ରେସନ୍ କାର୍ଡ଼ ଚାଲିଲା ସ୍ମାର୍ଟ କାର୍ଡ଼ରେ ପରିବାର ସଦସ୍ୟ କେତେ ଚାଉଳ ନେଲେ ତା ରେକର୍ଡ଼ ମେଣ୍ଟେନ ହେଲା ସେତେବେଳେ ଷ୍ଟ୍ରିମ୍ ଲାଇନ୍ ହେଲା ଆଉ ସମସ୍ତଙ୍କ ପାଖରେ ଚାଉଳ ପହଞ୍ଚିବା ଆରମ୍ଭ କଲା ନିଶ୍ଚିତ ଭାବରେ ଏଥିରେ ଲୋକଙ୍କ ପାର୍ଟିସିପେସନର ବି ଆବଶ୍ୟକତା ଥିଲା ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି ଅତସୀ ମହାପାତ୍ର ମ୍ୟାଡ଼ାମ୍ କୁହନ୍ତୁ ତାପସୀ ତାପସୀ ମ୍ୟାଡ଼ାମ୍ ତାପସୀ ମହାପାତ୍ର ତାପସୀ ମ୍ୟାଡ଼ାମ୍ କୁହନ୍ତୁ ମୋର

I mean, I want the money to reach to the right place to the right people for a right reason. Jodeki, say, how can you give that uh, assurance to people that you know? Yeah, if society comes, goes ahead and helps people, then we actually will make a difference. But is there a surety that the money actually gets utilised for the right reason?

बहुत ऑर्गेनाइजेशन आज बाहर को आसी गले तो मोर रे जाई की सब मोर रे जाई की सब ऑप्शन हुआ है हैंड रेस कर दे वर्तमान मु एबे जो हेल्थ वेलनेस से काम करना पर चार मास से हम देखली देयर आर लॉट ऑफ ऑर्गेनाइजेशंस आर एक्चुअली रियली डूइंग इट एंड वी सिलेक्टेड द पीपल से कहले हमें दबो 50% आपण खर्च करियो 50% सो दैट वी कैन जॉइंटली हेल्प एंड हेल्प तनो मु कहू से जो चिंता धारणा अगुरु थिला কি পয়সাটা কেমিতি যাচ্ছি কেমিতি খরচ হচ্ছে লোক যা পাখে পৌঁছুচি কি নাই আই থিঙ্ক দ্যাট থিংস আর চেঞ্জিং ইট উইল টেক টাইম সেই চিন্তাধারা আমার আগর কোড়ি বর্ষ পূর্ণ দশ বর্ষ পূর্ণর লা বট থিংস আর চেঞ্জিং মতো লাগুচুড বি চেঞ্জ ফর বেটার ম্যাডাম খালি গোটে কথা কেবি আপনার যদি কাহকু সাহায্য যদি নিজে করে পু না আপনার কি বিশ্বাসী লোক তো জাহাকু দেবে সে সি লোক পাখে পচাই আেকনোলোজিটা এতে ফাষ্ট হলি সে লোক পাইলা কি নাইলা তা সহ যদি আপনার ব্যক্তিগত ভাবে ক্রস চেক করেদাইপারে আউ তো কিছু ডাউট রা মুি মু আপনার যাকে তা মাধ্যমে অসুবিধার লোক পাখে তো পঁচাই

নিশ্চিত আমাৰ মানে সময় আমি বহুত ফ্ৰুটফুল আলোচনা কৰোঁ পৰস্পৰ সৈতে কথা বাৰ্তা হ'লে লণেন্দবাবু আপোনাক বহুত ধন্যবাদ সময় কাঢ়িলে আম সৈতে কথা হেলে ধন্যবাদ দৰ্শক বন্ধু পুনি আচন্ত সপ্তাহ ଠିକ ଏହି ସମୟରେ ଆଉ ଜଣେ ଅତିଥିଙ୍କ ସହିତ ନୂଆ ଓଡ଼ିଶାର ଭବିଷ୍ୟତ ଚିନ୍ତା କରିବା ପାଇଁ ସ୍ୱପ୍ନ ଶୁଆଇ ଦି କାର୍ଯ୍ୟକ୍ରମରେ ଆଉ ଥରେ ଏକାଠି ହେବା ଆଜି ଯେଉଁମାନେ ଲଲାଟେନ୍ଦୁ ବାବୁଙ୍କ ସହିତ ଯୋଗଦେଲେ ସମସ୍ତଙ୍କୁ ଆଉ ଲଲାଟେନ୍ଦୁବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆସନ୍ତା ସପ୍ତାହରେ ପୁଣି ଦେଖାହେବା ମୋତେ ବିଦାୟ ଦିଅନ୍ତୁ ଆଜି ପାଇଁ ନମସ୍କାର